ଅଇଁଠା ମହୁରୀ ବଜାଇ ରାତିରେ ଖାଇବା ନେଇକି ଆସିଛି, ଭାତ ଆଣିଛି, ତା ପୁଅ ଶୋଇଛି, କସ୍ତୁରୀକୁ ଦେଇଛି, କସ୍ତୁରୀ ତାକୁ ଉଠାଇ ଖାଇବା ପାଇଁ ଦେଇଛି, କସ୍ତୁରୀ ପୂଜା କରିବା ପାଇଁ ମନ୍ଦିର ଯାଇଛି, ବ୍ରାହ୍ମଣର ଲୋଲୁପ ଦୃଷ୍ଟି କସ୍ତୁରୀ ଉପରେ ପଡ଼ିଛି। ସେ ଗାଁକୁ ସାହେବ ଆସିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଲୋକ ସଂସ୍କୃତି ଉପରେ ଗବେଷଣା କରିବା ପାଇଁ। ସେଠାକାର ଲୋକମାନେ ମୁଖ୍ୟତଃ ମହୁରୀ ବାଦନ କରନ୍ତି, ବାଦ୍ୟ ବଜାନ୍ତି, ତା ଉପରେ ଗବେଷଣା କରିବା ପାଇଁ ସାହେବ ସେଠାକୁ ଯାଇଛନ୍ତି। ସାହେବଙ୍କ ନାଁ ହେଉଛି ଅସୀମ। ଗାଁରେ ମେଳା ଚାଲିଛି, ସହରି ବାବୁ ଗାଁକୁ ଆସିଛନ୍ତି। ତାକୁ ଦେଖି କସ୍ତୁରୀ କହୁଛି, କୁଆଡ଼େ ଏଠି ମରିବା ପାଇଁ ଆସିଛୁ, କାହିଁ ଡୁଙ୍ଗୁଛୁ ଏ ଝିଅଙ୍କୁ? ଅଇଁଠା ଆସି ପଚାରିଛି, କିଏ ବାବୁ ତମେ? ସାହେବ କହିଛନ୍ତି, ମୁଁ ଏମିତି ଗବେଷଣା କରିବା ପାଇଁ ଆସିଛି ତୁମ ଗାଁକୁ ଲୋକ ସଂସ୍କୃତି ଉପରେ। ତା ପରଦିନ ସାହେବ ଅଇଁଠାର ଘରକୁ ଯାଇଛନ୍ତି, ବାବୁଙ୍କୁ ଆଣି ତତଲା ଚା ଦେଇଛି। ତାପରେ ତାଙ୍କ ଦୁହିଁଙ୍କ ମନରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ବାବୁ ଅଇଁଠାକୁ ପଚାରିଛନ୍ତି, ଏ ମହୁରୀ ବଜାଇବା କେଉଁଠୁ ଶିଖିଲ? ଅଇଁଠା କହୁଛି, ମୋ ଅଜା ଶିଖିଥିଲେ, ବାପା ମଧ୍ୟ ଶିଖିଥିଲେ, ଏମିତି ଆମ 14 ପୁରୁଷରୁ ଏହା ମୋ ପରମ୍ପରାଗତ ଚାଲିଆସିଛି। ବାବୁ ପଚାରୁଛନ୍ତି, ଏଇଟା କ'ଣ ରାଗରାଗିଣୀ ଉପରେ ଆଧାରିତ? ଅଇଁଠା କହୁଛି, ହଁ, ବିନା ରାଗରେ ତ ସଙ୍ଗୀତ ହୁଏନି, ଯେମିତି ଡାଲଖାଇ କରମ ସବୁଥିରେ ଅଲଗା ଅଲଗା ବାଦ୍ୟ ଥାଏ ଓ ଅଲଗା ଅଲଗା ରାଗରାଗିଣୀ ଥାଏ, ସେମିତି। ବାବୁ ସମ୍ବଲପୁର ବିଶ୍ୱବିଦ୍ୟାଳୟର କାଗଜପତ୍ର ଦାଖଲ କରିବାକୁ ବାହାରିଛନ୍ତି ଓ ସେ କସ୍ତୁରୀକୁ ବିଦାୟ ଦେଇ କହିଛନ୍ତି। କସ୍ତୁରୀ ତାକୁ ପଚାରିଛି, ବାବୁ ତମେ ଆଉ ଆସିବ ନା ଭୁଲିଯିବ? ବାବୁ କହିଛନ୍ତି, ମୁଁ ନିଶ୍ଚୟ ଫେରିବି। ବାବୁଙ୍କୁ ବିଦାୟ ଦେବାକୁ ପୁରା ଗାଁ ଆସିଛି, ଜୁହାର କହି ପାଠୁଆ ବାବୁ ବିଦାୟ ନେଇଛନ୍ତି। ନୂତନ ଭାବେ ବାଦ୍ୟ ସଙ୍ଗୀତ ଉନ୍ନତ ହୋଇଛି, ଲାଇଟ୍, ବାଦ୍ୟଯନ୍ତ୍ର, ବକ୍ସ ନୂତନ ଭାବରେ ଏମିତି ଚାଲିଛି ଗାଁରେ ବାହାଘରରେ। କିନ୍ତୁ ପୁରାତନ ମହୁରୀ ବାଦ୍ୟକୁ ଆଉ ସୁଯୋଗ ମିଳୁନି, ଫଳରେ ଏମାନଙ୍କର ଜୀବନ ଜୀବିକା ଠପ୍ ହୋଇଯାଇଛି। ଏମାନଙ୍କୁ ଖାଦ୍ୟ ଗୋଟିଏ ମୁହୂର୍ତ୍ତ ବି ମିଳୁନି, ଏମାନେ ଭୋକ ଉପାସରେ ଦିନ ଅତିବାହିତ କରୁଛନ୍ତି। ମହାଜନ ପାଖକୁ କସ୍ତୁରୀ ଚାଉଳ ମାଗିବା ପାଇଁ ଯାଇଛି ଭୋକ ବିକଳରେ, ଓ ତା'ର ଲୋଲୁପ ଦୃଷ୍ଟି ପଡ଼ିଛି କସ୍ତୁରୀ ଉପରେ। ସେ ତାକୁ ତା ସହିତ ଶୋଇବା ପାଇଁ କହିଛି ଓ କସ୍ତୁରୀ ଏହା ଶୁଣି ସେଠାରୁ ରାଗିଯାଇ ଚାଲିଆସିଛି ଘରକୁ। ଅଇଁଠା ମଦ ପିଇ ବିଡ଼ି ଟାଣି ବେମାରରେ ପଡ଼ିଛି, ତାକୁ ଡାକ୍ତରବାବୁ ମହୁରୀ ବଜାଇବାକୁ ମନା କରିଦେଇଛନ୍ତି। କିନ୍ତୁ ତାର ଜୀବିକା ମହୁରୀକୁ ସେ ଏପରି ଶୁଣି ବହୁତ ଦୁଃଖରେ ଭାଙ୍ଗି ପଡ଼ିଛି ଓ ସେ ମନା କରିଛି ଡାକ୍ତରବାବୁଙ୍କୁ ଯେ ମୁଁ ମହୁରୀ ବଜାଇବି। ଖାଇବାକୁ ନପାଇ ବାଧ୍ୟରେ କସ୍ତୁରୀ ଯାଇ ମହାଜନ ସହିତ ଦୈହିକ ସମ୍ପର୍କ ରଖିଛି। ସହରି ବାବୁ ପରବର୍ତ୍ତୀ ସମୟରେ ଗାଁକୁ ଆସିଛନ୍ତି, ଅଇଁଠାକୁ କସ୍ତୁରୀ ସହିତ ବିବାହ କରିବା ପାଇଁ ସହରି ବାବୁ ଅଇଁଠାକୁ କହିଛନ୍ତି। ସମସ୍ତେ ଖୁସିରେ ନାଚୁଛନ୍ତି। ଯେତେବେଳେ ସାହେବ ଆସିଛନ୍ତି, ସେ ଡାକ୍ତର ବାବୁଙ୍କ ସହିତ ତାଙ୍କ କ୍ୱାର୍ଟରରେ ରହୁଛନ୍ତି। ଡାକ୍ତର ବାବୁ ଆଉ ସାହେବ ଅସୀମ କଥୋପକଥନ ହୋଇଛି ତାଙ୍କ ମଧ୍ୟରେ। ଡାକ୍ତର ପଚାରିଛନ୍ତି, ତୁମେ ଥରେ ମୋତେ କହିଥିଲ ନା ତୁମ ବାପା ଜଣେ ପ୍ରାଇମେରୀ ଟିଚର, ଘରେ ଦିଦିଟା ଅବିବାହିତ ଭଉଣୀ, ତୁମେ ଏଠି ବାହା ହେଲା ପରେ ତୁମ ବାପା ତୁମକୁ ଗ୍ରହଣ କରିବେ ତ, କସ୍ତୁରୀକୁ ଗ୍ରହଣ କରିବେ ତ? ଡାକ୍ତର ତାକୁ ବୁଝାଇଛନ୍ତି ସମାଜରୁ ବାଛନ୍ଦ ହୋଇ ଭାଇ ଭଉଣୀ ସମାଜରୁ ସମସ୍ତଙ୍କୁ କନ୍ଦାଇ ତୁମେ ଏଠି ଏକା ରହିପାରିବ ତ ଏମାନଙ୍କ ସହିତ? ଶେଷ ସମୟରେ ଗାଁ ଲୋକ ଯାଇ
ଡାକ୍ତର ବାବୁଙ୍କୁ କହିଛନ୍ତି, ବାହାଘର ସମୟ ହୋଇଯାଇଛି, ବାବୁ କାହାନ୍ତି? ଡାକ୍ତର ବାବୁ କହିଛନ୍ତି, ତୁମ ବାବୁ ଆଉ ନାହାନ୍ତି, ସେ ଆଉ ଆସିବେନି। ଆଜି ଗୋଟେ ଅସୀମ ଗଲା, କାଲି ଆଉ ଗୋଟେ ଅସୀମ ଆସିବ, ଏମିତି ଅନେକ ଅନେକ ଅସୀମ ଆସୁଥିବେ ଓ ଯାଉଥିବେ। କିଛି ସମୟ ପାଇଁ ତୁମକୁ ଆଶାବାଣ୍ଟି ଚାଲିଥିବେ, କିନ୍ତୁ ତୁମେ ଯେଉଁ ଭୁଖାକୁ ସେଇ ଭୁଖା ହୋଇ ରହିଯିବ। ଗାଁ ଲୋକ ସେଠାରୁ ଫେରି ଏକଥା ଅଇଁଠାକୁ ଜଣାଇଛନ୍ତି। ତ ଅଇଁଠା ହୃତ୍କାତ ଜନିତ ରୋଗରେ ଶିକାର ହୋଇ ଏକଥା ଶୁଣି ସହି ନପାରି ତାର ମୃତ୍ୟୁ ହୋଇଛି।